ନମସ୍କାର। ତୁମେ କେବେ ଶାନ୍ତ ହୋଇ ବସି ନିଜକୁ କେବେ ପଚାରିଛ କି, ଜୀବନର ମାନେ କ'ଣ? ତୁମେ କେବେ ଭାବିଛ କି, ଆମ ଜୀବନ କ'ଣ କେବଳ ଜନ୍ମ ହୋଇଛି ପାଠ ପଢ଼ିବା, କାମ କରିବା, ପଇସା ରୋଜଗାର କରିବା ଏବଂ ଗୋଟେ ଦିନ ଚାଲିଯିବା? ଆମେ ଜନ୍ମ ନେଇଛେ କୋଉଥିପାଇଁ? ଅଧିକାଂଶ ଲୋକ ଜୀବନକୁ ଜୀବନ ବୋଲି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ସର୍ଭାଇଭ୍ କରୁଛୁ, ଆମେ କିଛି ମୁହୂର୍ତ୍ତ ଜୀବନଟା ବଞ୍ଚି ଯାଉଛୁ। ସକାଳୁ ଉଠନ୍ତି, ନିଜ କାମକୁ ଯାଆନ୍ତି ଏବଂ ରୋଜଗାର କରନ୍ତି, ପଇସା ଧରିକି ଆସନ୍ତି। ହେଲେ ଏଇ ମନରେ ଖୁସି କାହିଁ? ଭାବିଛ କି, ଆମ ଜୀବନ କ'ଣ କେବଳ ଜନ୍ମ ହୋଇଛି ପାଠ ପଢ଼ିବା, କାମ କରିବା, ପଇସା ରୋଜଗାର କରିବା ଏବଂ ଗୋଟେ ଦିନ ଚାଲିଯିବା? Only music. Only music. Only music. କହିଲେ, ମୁଁ ସାରା ଜୀବନ ଭବିଷ୍ୟତ ପାଇଁ ଦୌଡ଼ିଲି। ସେ ବୃଦ୍ଧ ଲୋକ କହୁଛନ୍ତି, ମୁଁ ସାରା ଜୀବନ ଭବିଷ୍ୟତ ପାଇଁ ଦୌଡ଼ିଲି, କିନ୍ତୁ ବର୍ତ୍ତମାନକୁ ମୁଁ ବଞ୍ଚିପାରିଲି ନାହିଁ। କିନ୍ତୁ ସେ ଏବେ ବୁଝିପାରୁଛନ୍ତି, ଜୀବନ କେତେବେଳେ ଫ୍ୟୁଚରରେ ନଥାଏ। ଜୀବନ ଯିବାର ଅଛି ତ ପ୍ରେଜେଣ୍ଟରେ ଜିଅ। ତୁମେ ଯେଉଁ ମୁହୂର୍ତ୍ତରେ ଅଛ, ସେହି ମୁହୂର୍ତ୍ତ ହେଉଛି ତୁମର ପ୍ରକୃତ ଜୀବନ। ତେଣୁ ଜୀବନକୁ ସଦାବେଳେ ଏନ୍ଜୟ କରିବାକୁ ଚେଷ୍ଟା କର। ସେଇ ବୃଦ୍ଧ ଲୋକ ଆମକୁ ଏକ ସୁନ୍ଦର କଥାଟି କହିଦେଇ ଯାଇଛନ୍ତି କି ଯେଉଁ ମୁହୂର୍ତ୍ତରେ ତମେ ବଞ୍ଚୁଛ, ସେ ମୁହୂର୍ତ୍ତରେ ଯାହା ଅଛି ସେଥିରେ ଖୁସି ଖୋଜ। ଜୀବନକୁ କେମିତି ଯିବା, ତାକୁ ନେଇ ତିନୋଟି ଲାଇନ୍ ଅଛି। ପ୍ରଥମ ଲାଇନ୍ଟି ହେଉଛି, ତମେ ଯେଉଁ ପରିସ୍ଥିତିରେ ଥାଅ, ତମେ ଯାହା ବି ପାଖରେ ଥାଉ, ତମେ ସେଇ ପରିସ୍ଥିତିରେ ସେଇ ଖୁସିକୁ ହିଁ ଖୋଜ। ଖୁସିକୁ ଯଦି ତମେ ଖୋଜି ପାଇଲ, ତାହେଲେ ତମ ଜୀବନ ପୁରା। ଦ୍ୱିତୀୟ ଲାଇନ୍ଟି ହେଉଛି, ଛୋଟ ଛୋଟ ଖୁସିକୁ ଅନୁଭବ କର। ଗୋଟିଏ ଜୀବନ, ଗୋଟିଏ ସୂର୍ଯ୍ୟୋଦୟ, ଗୋଟିଏ ସଫଳତା, ଏହା ହିଁ ଆମ ଜୀବନରେ ବହୁ ପ୍ରକାର ଖୁସି ଆଣିଥାଏ। ଏହି ସବୁ ଜିନିଷ ଆମ ଜୀବନକୁ ସୁନ୍ଦର କରିଥାଏ। ଜୀବନରେ ଭୟ ଛାଡ଼ି ଆଗକୁ ଚାଲ। ଭୁଲ ହେବ, ସେଇ ଭୁଲ ତୁମ ଜୀବନକୁ ଶିଖେଇବ। ସବୁ ଜିନିଷରେ ଭୁଲ ଅଛି। ଭୁଲକୁ ଆସ୍ତେ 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 ସବୁ ଜିନିଷ ଶିଖାଯାଏ, ଶିଖିପାରିବ। ତୁମେ ସ୍ୱପ୍ନ ପାଇଁ କାମ କର। ଏଠି ଜୀବନ କେବଳ ବଞ୍ଚିବା ପାଇଁ ଆମେ ଆସିନା, ଆମେ ଏଠି ଜୀବନକୁ ତିଆରି କରିବା ପାଇଁ ଆସିଛେ। ଏଠି ମଣିଷ ଜୀବନ ହେଉଛି ଆମ ପାଇଁ ଏକ ଉପହାର। ଏଠି ଭୟରେ ନୁହେଁ, ସାହସରେ ଯିବାକୁ ପଡ଼ିବ। ଏଠି ଅପେକ୍ଷା ନୁହେଁ, ଏଠି ଅନୁଭବ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଏଠି ଜୀବନକୁ ଦୀର୍ଘାୟୁ କୌଣସି ଲାଭ ନଥାଏ। ଏଠି ଜୀବନକୁ ସୁନ୍ଦରତାରେ ସହିତ କ୍ଷୀଣ ହେଲେ ମଧ୍ୟ ଚଳିବ, କିନ୍ତୁ ସୁନ୍ଦର ଜୀବନ ନିହାତି ଆବଶ୍ୟକ କି ଆପଣ ଗୋଟିଏ କଥା ମନେ ରଖନ୍ତୁ, ଏଠି ଜୀବନ ଦୀର୍ଘାୟୁ ହେବା ଆମର ଦରକାର ନାହିଁ। ଏଠି ଜୀବନ ଆମର ସୁନ୍ଦର ହେବା ଆବଶ୍ୟକ। ଆଜି ତୁମେ ତୁମ ନିଜକୁ ପଚାର, ଏଠି ତୁମେ କେବଳ ଜୀବନ କାଟୁଛ ନା ଜୀବନକୁ ଜିଉଛ? କାରଣ ଏହି ମୁହୂର୍ତ୍ତ ହିଁ ଜୀବନ। ଏହା କେବଳ ପଛକୁ ଫେରି ଆସିବ ନାହିଁ। ତେଣୁକରି ପ୍ରତି ମୋମେଣ୍ଟରେ ଆପଣ ଏନ୍ଜୟ କରନ୍ତୁ ଏବଂ ଲାଇଫକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ବାସେଳି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣଙ୍କର ମିଠା ମିଠା କମେଣ୍ଟରେ ଆମ କମେଣ୍ଟ ବକ୍ସକୁ ଭରି ଦିଅନ୍ତୁ।